ଏ ଯୋଉ ପିଲା ଆପଣଙ୍କ ପାଖରେ ଅଛି ସେ ଆପଣଙ୍କର କଣ ହବ? ନା କଣ ତାର ଦୀପ? କେତେ ବର୍ଷ ବୟସ ହେଲାଣି? ବାର ବର୍ଷ। ପାଠ ପଢୁଛନ୍ତି? ହଁ, ସ୍କୁଲରେ ଛାଡ଼ୁଛି। ତ ପାଠ ପଢିବା କିଛି ଲେଖିପାରୁନି, ହାତ ତ ଚାଲୁନି, ହାତରେ ବି ଖାଇପାରୁନି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ, ଏହି ପଞ୍ଚାୟତ ଅଧୀନରେ ଥିବା ତେନ୍ତୁଳିଆ ଗ୍ରାମ। ଏହି ଗ୍ରାମରେ ଦୀପକ ପ୍ରଧାନ 12 ବର୍ଷର ବାଳକ, ଯିଏକି 100% ଭିନ୍ନକ୍ଷମ, ତା ପାଇଁ ସରକାରଙ୍କ ତରଫରୁ 45% ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଭିନ୍ନକ୍ଷମ ଭତ୍ତା ଅଛି। ସେମାନେ ମାସକୁ 300 ଟଙ୍କା ଲେଖା ପାଉଛନ୍ତି, କିନ୍ତୁ ଇଏ 12 ବର୍ଷ ହୋଇଗଲାଣି, 5 ବର୍ଷରୁ ପାଇବା କଥା 7 ବର୍ଷ ହେଲାଣି ସେ ଅପେକ୍ଷା କରିଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ଦୃଷ୍ଟି ପଡ଼ୁନାହିଁ ତାଙ୍କ ଉପରେ। ତାଙ୍କର ଏଇସବୁ ଅସୁବିଧା ଯେଉଁ ପିଲାମାନଙ୍କର ଥାଏ, ସରକାରଙ୍କ ତରଫରୁ ଗୋଟେ ଡିଜାବିଲିଟି ସାର୍ଟିଫିକେଟ୍ ମିଳୁଛି, ତ ସେଇଟାକୁ ଦେଖେଇକି ଆମର ସରକାରଙ୍କୁ ସେଇଆକୁ ବିକଳାଙ୍ଗ ହେଇଥିଲା କୁଜଙ୍ଗ ବ୍ଲକରେ, ଆଉ 100% ମୋ ପୁଅର ସାର୍ଟିଫିକେଟ୍ ଦେଖେଇଲି, କିନ୍ତୁ ନୋଡାଲ ଅଫିସର କହିଲେ ଯେ ତମର ଭତ୍ତା ମିଳିବ, ହେଲେ କିଛି କାର୍ଯ୍ୟକାରୀ ହେଲାନି। ପଣ୍ଡା ବୁଝାଇଲେ ମୁଁ ଯାଇଥିଲି ଭତ୍ତା ଫର୍ମ ଭରିକିରି, ସେଥର କଲେନି, ଏବେ ବି କିଛି କରିବାର ନାହିଁ। ସରପଞ୍ଚ କହିଲେ ସରପଞ୍ଚ ଶୁଣୁନାହାନ୍ତି। ହଁ, ଆଉ କ'ଣ କରିବ? ମୋର ଏଇ ଦେଖୁଥିବା ଦର୍ଶକମାନେ, ଆପଣମାନେ ଦେଖିପାରୁଛନ୍ତି, 12 ବର୍ଷର ବାଳକ 7 ବର୍ଷ ହେଲାଣି ଅପେକ୍ଷା କରିଛି, ତାକୁ ରୋଜଗାର କରି ପୋଷିବା ପାଇଁ କେହି ନାହାନ୍ତି। ବାପା ତାଙ୍କର ବି ଜଣେ କ୍ୟାନ୍ସର ପେସେଣ୍ଟ, ତେଣୁ ଏହି ସମସ୍ୟାକୁ ସମାଧାନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ମୋର ଏଇ କୁଜଙ୍ଗ ବ୍ଲକରେ ଥିବା ବିଡ଼ିଓ, ତାଙ୍କ ନାଁ ହେଉଛି ଅଶୋକ କୁମାର ମହାନ୍ତି, ତାଙ୍କ ନମ୍ବର ହେଉଛି 9437283745। ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଏହିଭଳି ଅବସ୍ଥାରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସେ ସରକାରଙ୍କ ତରଫରୁ କିଛି ସର୍ଭେ ହେଉ, କୌଣସି ପ୍ରକାର ବ୍ୟବସ୍ଥା କରି ଫାଇଣ୍ଡ ଆଉଟ୍ କରନ୍ତୁ, ଆଉ ସେମାନଙ୍କୁ ତାଙ୍କ ଅଧିକାର ଫେରାଇ ଦିଅନ୍ତୁ। ତାଙ୍କ ହକ୍ ସେ ପାଇଲେ ସେମାନେ ଖୁସିରେ ରହିପାରିବେ। ମୁଁ ଅନୁପମା, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।